किए ओ भाई ये देख से कोन से पुणी आइलानी हम पाखु हां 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 एथर मु देखि ये चाकू ना चपे एथर मु देखि हां तू देखि जुटी सीरियसली देखिले एथर सीरियसली भाई दीटा आखी बा नाली आडे टोटल देखा कोठी। हेलो गाइस जय जगन्नाथ। तो आज आम आसी पहुँच जाइए आक नुआ जगह को आसतु देखिए ये कौन अच्छी कौन ना आज ब्लॉग टी अलग प्रकार हम कहीं आज हूँ मासंत पुणी गुरुवार तो आज समस्त मना करुले सत्वे भी आम आज आसीचु तो देखा जाऊ कौन हो कौन ना तो जदि भी एठार किए अच्छा तो आम आप किसी क्षति करने को आसीनु आम गोटे जस्ट खाली एक्सपीरियंस नवाक आसीचु तो आसतु जा देखा केमी कौन सब हो चलो देखी पारे कौ भाया बात होती देखा बातटा कौ भाया तो देखी पारे जगह बाट बुला बुला देखा आगे देखिए आस बागे की देखिए आस देखो भाई देखा भाई बागे की देखी पारे भाई मैंने देखिए देखी पारे भाई मैंने पूरा जंगल भितर जाऊँगी देखी पारे हम भाई मैंने सब आगे चलते किए ओ भाई कई नथिले एठी किए सही कथा बा मुझे से कथा कहूँ हठात के पछर कौन खसखसला आईला मुझे किए हठात तब नहीं बाटा नहीं धर हेलो गाइस देखी पारे कौड़ा जगह भाई कौड़ा जंगल देखी पारे देखी पारे बाउंश गछ जदि एठारे किए अच्छ तो किसी एक्टिविटी कर जदि एठारे किसी स्पिरिट अच्छी ताहले किसी एक्टिविटी कर आम जानू जे आप अच्छा आम आपंकर किसी क्षति करने को आसीनु आम खाली गोटे जस्ट एक्सपीरियंस नवाक आसीचु ये देख से कौन से पुणी आइलानी आम पाखु भाई देखी पारे तो आखि कोला ये हूँ देखुच तो ये देख से जाऊ नहीं हमको डरू भी नहीं सी अरे कौन से आम पछ पछ आसुची देखुनु से कौन जाऊँ कि अरे देखुनु आम एत जन अच्छु से डर पलैवा कथा देख से तथा अनेक आमको रोचे कौटी लेजर टाइप रो ये बोटे खाली इन पास को मु देखले एमटी याड को जाउची याड को दी थर मु देखले कहीं किसी जणा बन नहीं तो तळु करी ता तू निजे देखि
ଦେଖୁଛୁ ତ ଆଖି ଗୁଳା ଜଳୁଛି। ଚାଲ ସନିଆ କୁଆଡ଼େ କହୁଛି ଚାଲ। ବାଗେଇକି ସନିଆ ଭୁସକିନା ମାଡ଼ିଯା ନା ସେ ଟର୍ଚ୍ଚ ମାରିକି ଦେଖିକି ଯା ଟିକେ ହେଲା, କାରଣ ଜେଗା ଖରାପ ଅଛି। ବାଡ଼ି ଧରିଥାଉ ତପ ନେଇ ତୁ ସନିଆ ଗୋଟେ ବାଡ଼ି ଦେ, ନହେଲେ ସେ ଆଗରେ ଯାଉଛି। ସନିଆ ବାଡ଼ି ଧର ତୁ ବାଡ଼ି ଗୋଟେ ଧର, ତୁ ଆଗରେ ଯାଉଛୁ ବାଡ଼ି ଗୋଟେ ଧରତା। ଭାଇ ଦେଖ କୁକୁର ଭାଇ ପଛରେ ପଡି ଯାଉଛି କୋଉଠି? ହଁ ବା ମାନେ ଆଇଲା ବେଳେ ଠାରୁ ସେ ଆଇଲା ବେଳେ ଏଠି ଥିଲା। ଏଇରେ ସେ ଆଇଲା ବେଳେ ଏଠି ଥିଲା। ଶୁଣୁ ତୋର ଭାଇ ଆଉ ଟ୍ରସ୍ ଦେଲୁ। ହଁ ସବୁ ଟ୍ରସ୍ ସିଲୁଇ ଆମେ ଆଇଲା ବେଳେ ସିଏ ଏଠି ଥିଲା। ସେଗୁରା କିଛି ଆମେ କ୍ଷତି କରିବାକୁ ଆସୁନୁ। ଦେଖୁଛୁ ତ ଆଖି ଦେଖୁଛୁ ତପ ନାଇଁ। ଯିବା ଆଗକୁ ଯିବା ମାନେ ବିଶ୍ୱାସ କର ତା ଆଖି ପୁରା ଭୟଙ୍କର ଲାଗୁଛି, ପୁରା ନାଲି। ଚାଲ ଆଗକୁ ଚାଲ। ଚାଲ ସେଇ ସିଧା ଆଗକୁ ଚାଲ। ର ସଲିଆ ରହିଲୁ। ପାଟି କର ନାହିଁ। ଏଠାରେ କିଏ ଅଛନ୍ତି? ଯଦି ଏଠାରେ କିଛି ସ୍ପିଡ୍ ଅଛି ତ କିଛି ଆକ୍ଟିଭିଟି କରନ୍ତୁ। ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ, ଗୋଟେ ଏକ୍ସପ୍ରେସ୍ ନେବାକୁ ଆସିଛୁ ଯେ ଆପଣ ଏଠାରେ ଅଛନ୍ତି କି ନାହିଁ। ହଁ ଭାଇ ହଁ ବା ହଁ କହିଲା ବା। ବିଲରେ କିଏ ଥିଲା? ଆମ୍ବା ବିଲ ବାଟେ ଆଇଲେ ନାଇଁ ନାଇଁ କେହି ନଥିଲେ। ଇଏ ତ ଆମକୁ ଦେଖି କିଛି ଭୋକା ଭୋକି କିଛି ନାହିଁ। ହେଇରେ ସେଇ କୁକୁରଟା ନାଲିଆଟା। ଏଠାରେ କିଏ ଅଛନ୍ତି? ଯଦି ଏଠାରେ କିଛି ସ୍ପିଡ୍ ଅଛି ତ କିଛି ଆକ୍ଟିଭିଟି କରନ୍ତୁ। କଣ? ତ ଏଠାରେ କିଏ ଅଛନ୍ତି? ଯଦି ଏଠାରେ କିଏ ଅଛନ୍ତି ତ କିଛି ଆକ୍ଟିଭିଟି କରନ୍ତୁ। ହେ ବାଳ କେହି ନାହାନ୍ତି ଚାଲ। ର ତୁ କାଇଁ ସେମିତି ହଉଛୁ? ହଁ ବା ସିଏ ଆଇଲା ବେଳ ଠାରୁ ଆମକୁ ଫଲୋ କରୁଛୁ, ନହେଲେ ଅଲଗା କୁକୁର ହେଇଥିଲେ ଭୋକ ହନ୍ତାଣି। ହଁ ସେ ଏତେ ସବୁ କାମ କରିବନି। ହଉ ଭାଇ ସେମିତି କିଛି ଲାଗୁନି କେହି ଥିଲା ଭଳିଆ। ସେଇପଟେ ଯୋଉ ସାଉଣ୍ଡଟା ହେଲା ଏଇପଟେ ସେମିତି କିଛି ବି ଲାଗୁନି। ସାଉଣ୍ଡ କଣ ହେଲା?
ହଁ ଭାଇ ହୁଁ ଗୋଟେ ନା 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 ହାଁ ହେଲା ଗୋଟେ ସାଉଣ୍ଡ ଗୋଟେ କଣ ହାଁ ହେଲା ଚିକୁ ହେଲା ହାଁ ଟ୍ରାକ୍ଟର ନାଇଁ ଟ୍ରାକ୍ଟର କାଇଁ ଗୋଟେ ନର୍ମାଲ ଟ୍ରାକ୍ଟର ତ ଯାଇଥିଲେ ସାଉଣ୍ଡ ହୁଅନ୍ତା ତିନି ପ୍ରକାର ହଁ ବା ଟାକି ହଁ ଗ୍ରୀନ ରେଡ୍ ତିନି ପ୍ରକାର ଅଛି ଦେଖି ଚଢେଇ ବାଉଁଶ ଛେଡ଼ଥାଏ देख देख सी भी शेयर देख कितने उड़े देख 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 ସେ ଦେଖୁନୁ ସେ ପୁଣି ସେମିତି ଅନେଇକି ରହୁଛି ରେ ବୋକା ଅନେଇକି ବୋକି ରହୁଛି। କିଛି ନାହିଁ କେହି ନାହାନ୍ତି ଗୋଟାଏ କୁକୁର କୋଉଠୁ ଆସିବ ଏଇଠି ଏଠି କେହି କୁଆଡେ ନାହାନ୍ତି ଗୋଟାଏ କୁକୁର ହଁ ଏଇଠି କୁଆଡେ ନାହାନ୍ତି ଗୋଟାଏ କୁକୁର ତ ଭାଇମାନେ ଦେଖିପାରୁଥିବେ ତ ସେମିତି କିଛି ବି ଏଠି ଲାଗୁନି ତଥାପି ଗୋଟେ କୁକୁର ଆମକୁ ଫଲୋ କରୁଛି ଆଉ ତା ଆଖି ତିନି ପ୍ରକାର ଜଳୁଛି ରେଡ୍ ଗ୍ରୀନ୍ ହ୍ୱାଇଟ୍ ମାନେ ଅଲଗା ପ୍ରକାର ଜଳୁଛି ସେ ଆମକୁ ଦେଖିକି ଭୋକା ଭୋକି ବି କରୁନି ତଥାପି କିନ୍ତୁ ସେ ଆମକୁ ଫଲୋ କରୁଛି ଆମେ ଯୁଆଡେ ଯୁଆଡେ ଯାଉଛେ ଜାଗା ଭିତରେ ସେ ଆମକୁ ଫଲୋ କରିକି ଯାଉଛି ତ ଆସନ୍ତୁ ଦେଖିବା କଣ ହଉଛି କଣ ନାହିଁ କୋଉଠି କୋଉଠି ଏଇପଟୁ ମୁଁ ବୁଲି ଆଡକୁ ମାଇଲା ବେଳକୁ ହଁ ଏଇପଟେ ପୁରା ଏଇ ସିଧାରେ ଦେଖି ଗଛ କିଏ ବୋଧା ସେଠାରେ କିଏ ଅଛନ୍ତି ସେ କୁକୁର କୁଆଡେ ଗଲା ଲାଇଟ୍ ସବୁ ବନ୍ଦ କରିତେ କେବଳ ମୋବାଇଲ ଲାଇଟ୍ ବନ୍ଦ କରିଦେବି ଗୋଟେ ଝଡୁଛି ଟର୍ଚ୍ଚ ମାଇଲା ବେଳକୁ କିଛି ହଉନି ଟର୍ଚ୍ଚ ବନ୍ଦ କଲ ଏଇ ଦେଖ ଏଇଠି ଅଛ କି ଯଦି ଏଠି କେହି ଅଛ କିଛି ବି ଆକ୍ଟିଭିଟି କର ଆମେ ଜାଣିବୁ ଆପଣ ଅଛନ୍ତି ଆମେ ଆପଣଙ୍କ କିଛି କ୍ଷତି ପହଞ୍ଚେଇବାକୁ ଆସିନୁ ଏଇ ଦେଖ ସେ ଯୋଉ ଗଳଉଛନ୍ତି ଆପଣ ଗଳଉଛନ୍ତି କି ଯଦି ଗଳଉଛନ୍ତି ଆଉ ଟିକେ ଜୋର ଗଳାନ୍ତୁ ଆମେ ଜାଣିବୁ ଯେ ଆପଣ ଅଛନ୍ତି ଏଇ ଦେଖ ଜୋର ଗଳେଇଲା ଆମେ ଜାଣିଲୁ ଆପଣ ଅଛନ୍ତି ଆମେ ଜାଣିପାରିଲୁ ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଏଠି ଆସିନୁ କି ଆପଣ ବି ଆମର କିଛି କ୍ଷତି କରନ୍ତୁନି ଏଇ ଦେଖ ପାଟି କରନା ଏଇ ଦେଖ କି ଚାଲିକି ଯାଉଛି ସାଉଣ୍ଡ ଜାଣିପାରୁନୁ ଆପଣ କିଛି କହିବାକୁ ଆମକୁ ଚାହୁଁଛନ୍ତି କି ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି ଆଉ ଟିକେ ଜୋର ଗଳାନ୍ତୁ
ପଛପଟେ ବି ହେଲା। ମାର ତ ଏଠି ଲାଗିଲା ଗୋଟେ କଣଟେ ଟର୍ଚ୍ଚଟା ବନ୍ଦ କଲୁ। ହଁ ଟର୍ଚ୍ଚ ଟିକେ ବନ୍ଦ କରିଦେଲ। ପଚାରୁନୁ। ବନ୍ଦ କଲୁ ଲାଇଟ୍। ଲାଇଟ୍ ବନ୍ଦ କରିଦେଇଛି ଖାଲି ମୋବାଇଲ। ଏଠାରେ ଯିଏ ବି କେହି ଅଛନ୍ତି ଆମକୁ କିଛି କହିବାକୁ ଚାହୁଁଛନ୍ତି କି? ଏଠାରେ ଯିଏ ବି କେହି ଅଛନ୍ତି ଆମକୁ କିଛି ଆପଣ କହିବାକୁ ଚାହୁଁଛନ୍ତି କି? ଯଦି ବି କିଛି କହିବାକୁ ଚାହୁଁଛନ୍ତି ଟିକେ ଆକ୍ଟିଭିଟି କରାନ୍ତୁ। ପଛପଟେ ଗୋଟେ କଣ ପଇଲା। ଲାଇଟ୍ ଗୁରା ଅଫ୍ କରିଦେବୁ ଟୋଟାଲି ବନ୍ଦ କଲୁ ଖାଲି ମୋବାଇଲ ଲାଇଟ୍। ଆପଣ ଏଠି ଯଦି କିଏ ଅଛନ୍ତି ଆମେ ଆପଣଙ୍କର କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଖାଲି ଜାଣିବାକୁ ଚାହୁଁଛୁ ଆପଣ ଏଠି ଅଛନ୍ତି କି ନାହିଁ। ଯଦି ଅଛନ୍ତି କିଛି ଏମିତି ଗୋଟେ ଆକ୍ଟିଭିଟି କରନ୍ତୁ ଯେ ଆମେ ଜାଣିପାରିବୁ ଆପଣ ଏଠି ଅଛନ୍ତି ବୋଲି। ଆମେ ଠିକ୍ ସେ ଜାଣିପାରୁନୁ। ତାହେଲେ ଆପଣ ଏଠି କେହି ନାହାନ୍ତି। କେହି କିଛି ନାହାନ୍ତି କାହିଁ ଏଠି ବସିକି ଶୁଖିଲା ଟାଇମ୍ ୱେଷ୍ଟ କରିବା। କିଏ ଜାଣି ଭାଇ ଗୋଟେ ଆଖି ଜଳିଲା ଭଳିଆ ମତେ ବି ଦେଖା ହେଲା ରେ ସନିଆ। ବିଶ୍ୱାସ କର ରାଣର ଗୋଟେ ଆଖି ଜଳିଲା ଭଳିଆ ଦେଖାଗଲା। ସେ ମାନେ ଏପଟକୁ ଗଲା ଡାହାଣ ପଟକୁ। ଚାଲ ବିଶ୍ୱାସ କର ସିଲୁ ଭାଇ ମତେ ଫାଇନାଲି ଦେଖାଗଲା ହଳଦୀ ଆଖି ଭଳିଆ। ଦେଖିଲୁ ସେ କୁକୁର କି କିଏ ମୁଁ ଜାଣିପାରିଲି କିନ୍ତୁ ଆଖି ଦେଖା ଭଳିଆ ଫାଇନାଲି ପାସ୍ କଲା ରେ। ମାନେ ବିଶ୍ୱାସ ଭଗବାନଙ୍କ ରାଣରେ ମୁଁ ତାକୁ ଦେଖିଛି। ଇଆଡେ ପାସ୍ କଲା ମାନେ ଏଇଠି ଥିଲା। ବିଶ୍ୱାସ କର ମୁଁ ଯେମିତି କହିଛି ଭାଇ ଯେମିତି ଟର୍ଚ୍ଚ ମାରିଛି ଆଡକୁ ପଶିଗଲା। ମାନେ ବିଶ୍ୱାସ କର ତାକୁ ଏଇ ଜାଗାରେ ମାନେ ଏଇ ଜାଗା ଯୋଉ ନୁହଁ ଏମିତି ଥିଲା ଏମିତି ଲୁଚିଗଲା ମାନେ ହଳଦିଆ ଆଖି। ହଁ ଆପଣଙ୍କର ଆମେ କ୍ଷତି ପହଞ୍ଚାଇବାକୁ ଆସିନୁ। ଲାଇଟ୍ ଅଫ୍ କରିଦେବୁ। ଆପଣ ଏଠି ଥିଲେ କି? ଯୋଉ ମୋ ଭାଇ ଦେଖିଲା ଆପଣ ଏଠି ଥିଲେ କି? ଯଦି ଥିଲେ କିଛି ବି ଏମିତି ଆକ୍ଟିଭିଟି କରାନ୍ତୁ ଯେମିତି ଆମେ ଜାଣିପାରିବୁ ଆପଣ ଏଠି ଅଛନ୍ତି ବୋଲି। ଆମେ ଆପଣଙ୍କ କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ଭାଇ ୟେଲୋ କଲର ୟେଲୋ ଦେଖିଲୁ ହଁ କଣ ଏବେ ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଗଛ ପଛ ମାଇଲି ଧପ ଧପ ଏଟା ବନ୍ଦ ଦିଟା ତ ଦେଖ ମୁଁ ମିଛରେ କହୁଥିଲି ସନିଆ। ତ କଣ ମୁଁ ସନିଆ ମୁଁ କଣ ମିଛରେ କହୁଥିଲି? ଭାଇ ଏଇଠୁ କଣ ଦେଖା ଲାଗିଲା?
ଅଫ୍ କଲ ଟର୍ଚ୍ଚ ଅଫ୍ କଲ ନାଇଁ ଟର୍ଚ୍ଚ ଅଫ୍ କରନି। ଦେଖ ଚାରିଆଡ଼େ ନଜର ପକାଉଥାଉ ବୁଲଉଥାଉ। ଟର୍ଚ୍ଚ ଅଫ୍ କର, ଅଫ୍ କର ଦେଖାଯିବ। ଅଫ୍ କର ଚାରିଆଡ଼ୁ ଦେଖାଗଲେ ବି କହିବ କି ଦେଖାଗଲା ବୋଲି କ୍ୟାମେରା ବୁଲିବ କ'ଣ କିଛି କହିବନି, କହିବ କିଏ ସେଠି। ବନ୍ଦ କର ଫିଲ୍ମଟା ବନ୍ଦ କର, ଚାରିଆଡ଼ୁ ବନ୍ଦ କର, ବନ୍ଦ କର ବନ୍ଦ କରି ହଁ ଶୁଣିଲି ମୁଁ ବି ଦେଖିଛି, ମୁଁ ବି ଦେଖିଛି। ତଳକୁ ଖସିଲା ହଁ ରେ ମୁଁ ବି ଦେଖିଛି ବା। ତଳକୁ ଖସି ଆରେ ମୁଁ ଦେଖିଛି ରେ, ଦେଖୁନୁ ମୋ ଆଖି ପାଖରେ ମୁଁ ବା ଦେଖିଛି। ଟିକେ ପଛ ଚାରିଆଡ଼େ ନଜର ଦେଖୁଥାଉ। ସୋନିଆ ପଛ ବି ଦେଖୁଥା ଟିକେ। ତଳକୁ ଖସି ଆରେ ମୁଁ ବି ଦେଖିଲି ରେ ସୋନିଆ। କିଏ ଅଛନ୍ତି ନା ନାଇଁ ଲୋକ କିଏ ଆଇଲା? ଲୋକ କିଏ ଏଠିକି ଆସିବେ? ଲୋକ କ'ଣ ଏଇଠି ଥିଲେ, ମୁଁ ତାକୁ ଦେଖିଲି ପଳେଇଲା, ତୁ ତାକୁ ସେଠି ଦେଖିଲୁ ସିଏ ପଳେଇଲା। କିଏ ଲୋକ କ'ଣ ସିଏ ହେଇଥିଲେ? ବନ୍ଦ କର ଟର୍ଚ୍ଚ ବନ୍ଦ କର ଟୋଟାଲି। ଏଠି କିଏ ଅଛନ୍ତି? ବନ୍ଦ କର ଟିକେ, ବନ୍ଦ କର, ଚାରିଆଡ଼େ ବୁଲାଉ, ଚାରିଆଡ଼େ ଆଖି ବୁଲାଉ। ମାନେ ଗୋଟେ ଆଡ଼େ ଖାଲି ସେମିତି ଅନେଇକି ରୁହ ନାହିଁ। ଏ ଟର୍ଚ୍ଚଟା ଡାଉନ ହେଇଗଲା। ଟର୍ଚ୍ଚ ଡାଉନ ହଉ ଚଳିବ, କିଛି ଅସୁବିଧା ନାହିଁ। ଏଇ ଦେଖ ସରିଆ, ସରିଆ ଦେଖିପାରିଲୁ? ମତେ ଲାଗିଲା ଏଇ ସିଧା। ହଁ ମୁଁ ବା ଦେଖିଲି ରେ ସନିଆ, ମୁଁ ବା ଦେଖିଲି ରେ ଠିକ ସେ ଦେଖି ସନିଆ, ମୁଁ ବା ଦେଖିଲି ରେ। ହେଇ ତ ମତେ ଲାଗିଲା ମୁଁ ଠିକ ସେ ଆରେ ମୋତେ ବା ଦେଖିଲା ସେ ଚାକୁଣ୍ଡା ସାଇଡ୍ ରେ। ହଁ ସେ ସେଇ ବା ମୁଁ ବା ନିଜେ ଦେଖିଲି ରେ। ଭାଗ ଦେବେ ପଳେଇଲା। ହଁ ବା ମୁଁ ସେଇଥିପାଇଁ କହୁଛି ଚାରିଆଡ଼େ ବୁଲିକି ଦେଖ। ହୁଁ ଏଇଠି ଦେଖାଗଲା ଫିର ସେଠି ଦେଖାଗଲା। କିଏ ଏଇଠି ଦେଖାଗଲା ହଁ। ଫାଷ୍ଟ, ତାପରେ ସେଠି ଦେଖାଗଲା ଏଠି। ଏଠି କିଏ ଅଛନ୍ତି କି? ଜୁଳଜୁଳିଆ ପୋକ ନୁହଁ। ନାଇଁ ଜୁଳଜୁଳିଆ ପୋକ ନୁହଁ। ଏଡ ବଡ ହବନି ଜୁଳଜୁଳିଆ ପୋକ। ଆରେ ଆଗେ ସିଧା ଦେଖା ନା, ଏଇ ସିଧା ଦେଖାଗଲା, ଏଇ ସିଧା। ମିଛ କହିନି ସିଲୁଆ, ମିଛ କହିନି। ଆରେ ଭାଇ ଏଇ ଦେଖ ଭାଇ, ସେ ଚାକୁଣ୍ଡା ପାଖରେ ହଁ ସନିଆ, ହଁ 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 ଏଥର ମୁଁ ଦେଖିଛି। ଏଇ ଚାକୁଣ୍ଡା ପାଖରେ। ଏଥର ମୁଁ ଦେଖିଛି। ହଁ ତୁ ଦେଖିଛୁ ଟି? ସିରିୟସଲି ଭାଇ ଭାଇ ଦିଟା ଆଖି ବା। ଗଲା କୋଉଠି ନାଲି ଆଡେ ଟୋଟାଲ ଦେଖାଗଲା। କୋଉଠି ପୁରା ଲାଲ। କୋଉଠି କୋଉ ପଟେ? ଖସଖସ କଲା। ତମେ ଯେତେବେଳେ ସାଡେ ସାଉଣ୍ଡ କଲେ, ଯେତେବେଳେ ଏପଟୁ ଖସଖସ ହେଲା। ଯୋଉ ପଟେ ଖସଖସ ହଉଛି ଖାଲି ସେଇ ପଟେ ଦେଖ ନାହିଁ, ସେ ଗୋଟେ ଜାଗାରେ ସ୍ଥିର ରହୁନି। ସେ ପୁରା ମାନେ ଟର୍ଚ୍ଚ ସାମ୍ନାକୁ ଆସୁନି। ସେଇଆଡେ ବୁଲୁଛି ସେ। ହେଇ ଚାଲ ଆଗେ ଚାଲ। ଆଜ୍ଞା ନା, ପଛକୁ ପଛକୁ ଟର୍ଚ୍ଚ ମାରିକି ଆସ ସନିଆ, ପଛକୁ ଟର୍ଚ୍ଚ ମାରଥା। ଲିସିଲୁ ଭାଇ, ସେଇଠୁ ଆଗରେ ଯିବୁ, ଡାହାଣ ପଟକୁ ଦେଖିବୁ, ଯୋଉ ଜାଗାରେ ମୁଁ ଦେଖିଦେଲି ସେଇ ଜାଗାରେ ଦେଖିବୁ, କିନ୍ତୁ ଟର୍ଚ୍ଚ ମାରିବୁନି, ବୁଝିଲୁ? ସେ କିଆ ଗଛ ପାଖକୁ ଖାଲି ଟିକେ ଦେଖିବୁ, ଖାଲି ଟିକେ ଦେଖିବୁ, ଟର୍ଚ୍ଚ ମାରିବୁନି। ଖାଲି ଡାହାଣକୁ ଅନା, ଟର୍ଚ୍ଚ ମାରନା। ତପୁ ତା ଚିକୁ ତାକୁ ପାଖକୁ ଗଲୁ, ଆଗକୁ ଗଲୁ ଟିକେ, ଖାଲି ଟିକେ ଦେଖିକି ମୋତେ କୁହ, ଟର୍ଚ୍ଚ ମାରିବନି ସିଆଡ଼େ। ହଁ ଆରେ ଟର୍ଚ୍ଚ ମାର। କିନ୍ତୁ ଫାଷ୍ଟ ଯେଉଁଟା ଫିଲ୍ ହେଲା, ମାନେ ଯେଉଁଟା ଆମେ କହିଲା ପରେ ସେ ଯେଉଁଟା କଲା, ମାନେ ଗଳେଇଲା, ତାପରେ ସେ କୁକୁର ସନିଆ କୁଆଡ଼େ ଗଲା କି ରେ? ହଁ କାହିଁକି ମାନେ ରହିବନି? କାହିଁ ରହିବନି? ମାନେ କିଛି ରିଜିନ୍ ଥିବ ନା। ମାନେ ଅଲଗା ହେଇଥିଲେ ଭୋକି ଯାଆନ୍ତା। ସେଇ କଥା ତ ମୁଁ ଜାଣିପାରୁନି, ଭୋକିଲା ନେଇ କିଛି ନାହିଁ, କିନ୍ତୁ ଆମ ପାଖାପାଖି ଆଇଛି ନା ଚିକୁ, ଆମେ ଯୁଆଡ଼େ ଗଲେ ସେ ଆମକୁ ଫଲୋ କଲା। ମାନେ ଚିକୁ ଆମେ ଏତେ ବାଟ ଆଇଲେ, ତୁ ଦେଖିଥିଲୁ କୁକୁର ମାନେ ହଠାତ୍ ସେଠି ଖସ ଖସ ହେଇ ଦିଟା, ପୁଣି ପୁଣି ଆଉ ଗୋଟେ ଗଲା କୁଆଡ଼େ?
ସେ କଳା ସେଇଟାକୁ ମୁଁ ଖୋଜୁଛି ପାଉନି। ତାପରେ ଚିକୁ ଆଉ ଏଇଟା ଶୁଣିଲୁ ହେରେ ଯୋଉଟା ଖସ ଖସ କରିବାକୁ କହିଲା ସନିଆ। ହାଁ କୋଉ ପଟକୁ ଯିବା ମୁଁ ସନ୍ଧ୍ୟା ଆମର ଯୁଆଡେ କହିବା ଆମେ ସିଆଡେ ଯିବା। ସେପଟେ ରାସ୍ତାରେ ଯିବାନି ସେ କୁକୁର ଗୁଡାକ ଶଳା ଭୋକିବେ ଗୋଡେଇବେ। ଆମେ ଯୋଉ ପଟେ ଆସିଥିଲେ ସେଇପଟେ ଯିବା। ଯୋଉ ପଟେ ଆସିଥିଲେ ସେଇପଟେ ଯିବା। ନାଇଁ କିନ୍ତୁ ଯେତିକି ଇଏ ହେଲା ବୁଝିଲୁ ସିଲୁ ଭାଇ ମାନେ ଜାଣିପାରିଲେ ସନିଆ ଯୋଉ ପଚାରିଲା ସେଠି ବୁଝିଲୁ। ତ ଭାଇ ମାନେ ଆଜି ଆମେ ଯେତିକି କିଛି ଏକ୍ସପିରିଏନ୍ସ ନେଲୁ ତ ସେମିତି ଆମକୁ କିଛି ବି ଫିଲ୍ ହେଲାନି। ତ କିଛି ଆମେ ସେମିତି କିଛି ଆକ୍ଟିଭିଟି ଜାଣିବାକୁ ପାଇଲୁନି। ତ ତଥାପି ଆମେ ଯେତିକି ଏକ୍ସପିରିଏନ୍ସ ନେଲୁ ସେମାନେ ସିଏ ଏଠି ଅଛନ୍ତି ତ ଆମ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ତ ଆମେ ଭାବିଥିଲୁ ଆଜି ଗୁରୁବାର ମାସନ୍ତ ତ ସେମିତି କିଛି ବଡ଼ ଆକ୍ଟିଭିଟି ହେବ। ସେଥିପାଇଁ ଆମେ ଆଜି ଫୁଲ୍ ପ୍ରିପେୟାର ହେଇକି ଆସିଥିଲୁ। ତଥାପି ସେମିତି କିଛି ଆକ୍ଟିଭିଟି ଆମେ ଜାଣିବାକୁ ପାଇଲୁନି। ତ ଏଠାରେ ସେମିତି କିଛି ନାହାନ୍ତି। ଆମ ଲୋକମାନେ ସମସ୍ତେ କହୁଥିଲେ ଗୋଟେ ଭୟାନକ ପ୍ଲେସ୍, ଏଠି ବ୍ରହ୍ମ ରାକ୍ଷସ ବି ଅଛନ୍ତି। ତ ଆମେ ସେମିତି କିଛି ଜାଣିବାକୁ ପାଇଲୁନି। ତ ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା କଥା। ତ ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବି ଆସିଲୁ। ଆମେ ସେଠି ବାରମ୍ବାର ବି ପଚାରିଲୁ ତ ସେଠି ସେମିତି କିଛି ବି ଆକ୍ଟିଭିଟି ନାହିଁ। ତ ଆମେ ପୁଣି ଥରେ ଦେଖା ହେବା ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।